ବଡ଼ ଅପଡ଼େଟ୍ଟି ଆସିଛି ସୁଭଦ୍ରା ଯୋଜନା ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ବିଧବା ମହିଳା ଏବଂ ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ଅଛନ୍ତି ଏବଂ ଯେଉଁ ଝିଅମାନେ ସ୍କଲାରସିପ୍ ପାଉଛନ୍ତି, ସେମାନେ ଯୋଜନାରେ ଅନ୍ତର୍ଭୁକ୍ତ ହେବେ କି ନାହିଁ ଡାଉଟ୍ ଥିଲା। ତ ବର୍ତ୍ତମାନ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଉପମୁଖ୍ୟମନ୍ତ୍ରୀ, ଘୋଷଣା କରିଛନ୍ତି ଯେ ବିଧବା ମହିଳା କିମ୍ବା ଛାତ୍ରବୃତ୍ତି ପାଉଥିବା ଝିଅଙ୍କୁ ମଧ୍ୟ ମିଳିବ ଏହି ସୁବିଧା। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ପରିବାରରେ ତିନି ଚାରି ଜଣ ଥିଲେ ବି ମିଳିବ ଫାଇଦା। ଅର୍ଥାତ୍ ଆପଣଙ୍କ ପରିବାରରେ ଯଦି ତିନି ଚାରି ଜଣ ମହିଳା ଅଛନ୍ତି ବା ଝିଅ ଅଛନ୍ତି, ଯାହାର ବୟସ 21 ବର୍ଷରୁ 60 ବର୍ଷ ଭିତରେ ହେଇଛି ବା ହେଇଥିବ, ତ ସେମାନେ ମଧ୍ୟ ଏ ଫାଇଦାରୁ ବଞ୍ଚିତ ହେବେନି। ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯାହା ବି ଆପଣଙ୍କ ଇଲିଜିବିଲି କ୍ରାଇଟେରିଆ ରହୁଛି, ଯଦି ଆପଣ ଇଲିଜିବିଲି କ୍ରାଇଟେରିଆ ଭିତରେ ରହୁଛନ୍ତି, ତ ନିଶ୍ଚିନ୍ତ ଭାବେ ଆପଣମାନେ ଏ ସୁବିଧା ଉପଭୋଗ କରିପାରିବେ ବା ସୁଭଦ୍ରା ଯୋଜନା ଆପଣମାନେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଛି, ନିହାତି ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।